ସମସ୍ତେ ମୋର ଟିକେ ଜୀବନ ବିକଟ କ'ଣ ଖାଇବାନି ପେଟ ପାଇଁ ନେଇକି ଯାଇଥିଲେ ଯେତିକି ସେଠି ଥିଲା ନା ନା ମୁଢି ପାଇଲେ ପ୍ରଥମରେ ଯୋଉ ଡିଭାଇନ୍ ଡିଭାଇଡ୍ ପାଇପ୍ ଥିଲା ସେଇ ପାଇପ୍ରେ ପଠେଇଲେ ଅଠର ଘଣ୍ଟା ପରେ ଖାଇଲୁ ପରା ଅଠର ଘଣ୍ଟା ପରେ ପଠେଇଲୁ ପ୍ରଥମ ଅଠର ଘଣ୍ଟା କିଛି ଖାଇନଥିଲେ ପ୍ରଧାନମନ୍ତ୍ରୀ କଥା ହେଇଥିଲେ ଆମେ ରିଲିଜ ହେବା ଆମେ ସେ ଭିତରୁ ରିଲିଜ ହେବା ପରେ ଆସି ଆମ ହସ୍ପିଟାଲରେ ସେଇଠି କଥା ମୋଦୀ କ'ଣ କହିଲେ ଥିଲେ ଆମେ ବାହାରୁ ଦେଖିପାରିଲୁ ବାହାରୁ ଚିତ୍ର ଦେଖୁଥିଲୁ ଓଡ଼ିଶାର ଲେବର ଅଫିସର ମାନେ ଯେତେବେଳେ ଗଲେ ଆମ ସାହସ ବଢ଼ିଲା ଅକ୍ସିଜେନ୍ ଯିବନି 2 କିଲୋମିଟର ଟେନାଲ ଥିଲା ନା ଅକ୍ସିଜେନ୍ ଥିଲା ନହେଲେ ଆମେ ଥାନ୍ତୁ ଡହଳ ବିକଳ ହେଇ ମରିଯାଇଥାନ୍ତୁ ବାହାରକୁ ବାହାରିଲା ମାନେ ଖୁସି ଲାଗିବ କେଉଁକି 8 ଦିନ ଆମେ ଯେଉଁ ବିତେଇଛେ ହଁ ଯେତେ ଖାଇବା ପିଇବା ପାଇଁ ବେଲେ ବି ଟିକେ ଚିନ୍ତା ଆସିବ କି ଘର କଥା ମନେ ପଡ଼ିବ ଘର ଆଉ 9ଟା ଷ୍ଟେଟ୍ର ଲୋକ ଥିଲେ 9ଟା ଭାଷା ଥିଲା ମୋବାଇଲ 2 ଦିନ ଦେଖା ହେଲା ତାପରେ ତ ଚାର୍ଜର ଫାର୍ଜର ନାହିଁ ସୁଇଚ୍ ଅଫ୍ ହେଇଗଲା ମୋ 10-12 ଦିନ ବିତେଇଲୁ ଆମେ କଷ୍ଟ କରି ତାପରେ 6 ଇଞ୍ଚ ପାଇପ୍ ଯେତେବେଳେ ମାରିଲେ ତାପରେ ସବୁ ଗଲା ଚାର୍ଜର ବି ଗଲା ମୋବାଇଲ ବି ଗଲା ବାହାର ତାପରେ ମେଡିସିନ ଫେଡିସିନ ସବୁ ଗଲା ଘରଠୁ ଦୂରେଇ ରହିଲେ କାହାକୁ ଭେଟିବେ କ'ଣ ମନେ କହୁଛି ଘରକୁ ଗଲେ କେମିତି ବର୍ତ୍ତମାନ ସମୟ ବିତେଇବେ କ'ଣ ଭାବୁଛନ୍ତି ଦେଖନ୍ତୁ ଘରକୁ ଗଲେ ଏନା କହି ହେବନି ଏଠି ଘରେ ଗଲେ ସେଟା ଚିନ୍ତା କରନ୍ତି ଏତେ ଦିନ ପରେ ଘରକୁ ଫେରୁଛନ୍ତି ଏତେ କଥା ସାରା ନ୍ୟୁଜ୍ ଦେଖିଲେ ସାରା ରାଜ୍ୟ ଜାଣିଲା ବର୍ତ୍ତମାନ ଘରକୁ ଯାଉଛନ୍ତି ଚିନ୍ତା କରୁନାହାନ୍ତି କିଛି ଘରକୁ ଗଲେ ସମୟ ବିତେଇବି କ'ଣ କରିବେ କାମ କ'ଣ ଫେରିବେ ଆଗେ ଫ୍ୟାମିଲି ସହିତ ରହିକି ବିତେଇବା ତାପରେ ଚିନ୍ତା କରାଯିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।